ସରକାର ଠିକ୍ କରି ପଦକ୍ଷେପ ନେବା ତ ନହେଲେ ନାଇଁ ନାଇଁ କିଣି ପାରେ ବୋଲି କହିଦେବାର କଥା, ଆମକୁ ହଇରାଣ କାହିଁ ପକଉଛି। ଏ ହେଉଛି ଚାଷୀଙ୍କ ଦୁଃଖ, ଅନଲାଇନ୍ କି ଅଫଲାଇନ୍ ନୁହେଁ, ଅନ୍ନଦାତାଙ୍କ ମନର କଥା। ଭଲ ଧାନ ହୋଇଛି କିନ୍ତୁ ବିକ୍ରି କରିପାରୁନି ଚାଷୀ। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥା ଭିତରେ ଛନ୍ଦି ହୋଇଛି ଚାଷୀର ଭାଗ୍ୟ। ଏ ହେଉଛନ୍ତି ସମ୍ବଲପୁର ସିନ୍ଦୁରପଙ୍କ ଗାଁର ଚାଷୀ ଶାନ୍ତରା ସାହୁ। ପ୍ରାୟ 15 ଦିନ ହେଲାଣି ଧାନ କାଟିଲେଣି, ସେପଟେ ମଣ୍ଡି ଖୋଲିବାର 5 ଦିନ ବିତିଥିଲେ ବି ତାଙ୍କ ପାଳି ପଡ଼ୁନି। ଖଳାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, କାରଣ ତାଙ୍କୁ ଏଯାଏ ମିଳିନି ଟୋକନ। ଟୋକନ ଫୋକନ ଏଇଟା ସରକାର ଯାହା କରୁଛି କି ଏଇଟା, ସେ ସରକାର ଧାନ ନାଇଁ ଘିନେ ବୋଲତା ବେଲେ ଭଲ ହେତା, ଆମେ କାଁ କରି ଚାଷ କରମୁ। ଆର୍ ଟୋକନ ମନୀଷା ଦେଉଛନ୍ତି ସେ ଫେବୃଆରୀ ମାସେ, ଜାନୁଆରୀ ମାସେ, ଡିସେମ୍ବର ମାସେ ଆଇବାଲେ ଏଇ ଧାନଟା ମଡ଼ାମୁଡ଼ି କରୁଛୁ, କେନ ରଖମୁ, କାଁ କରମୁ। ଏଇଟା ଆମକୁ 12 ତାରିଖ ମାର୍କେଟ ଖୋଲିଲାନ, ଆମର 12 ତାରିଖ ଭିତରେ ଟୋକନ ପଲେଇ ଆଇବାର କଥା। ଆମର ଟୋକନ ଆମଟା ଅଛେ 24 ତାରିଖ, ଆର ମାସର 12 ତାରିଖ, ଆର 24 ତାରିଖ ଅଛି, ବୋଲେ ମୋର ଧାନ ଯାଉ କେନୁ ବିକିମି। 12 ତାରିଖ ମାର୍କେଟ ଖୁଲିଛେ, ବୋଲେ 12 ତାରିଖ ଭିତରେ ଆଇବାର କଥା ଆମର ଟୋକନ ମାନେ ସବୁ। ଏ ବ୍ୟବସ୍ଥା ତ ଭଲ ନାଇଁ କରବାର ମୁଟେ। ଚଳିତ ବର୍ଷ ଜିଲ୍ଲାରେ 20,82,352 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିଷ୍ପତ୍ତି ହୋଇଛି। ଗତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ଧାନ କିଣା ନୀତିକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଠିକ୍ ଭାବରେ ଧାନ ବିକ୍ରି କରିପାରିନଥିଲେ ଚାଷୀ, ତେବେ କିଛିଦିନ ପାଇଁ ରାଜ୍ୟ ସରକାରଙ୍କୁ ସମୟ ଦେଇଛନ୍ତି। ଯଦି ଶୀଘ୍ର ସମାଧାନ ନ ହୁଏ ତେବେ ପୁରା ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ସଜବାଜ ହେଉଛନ୍ତି ଚାଷୀ। ସେପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେତେ ଟୋକନ ଦିଆଯାଇଛି ତାକୁ ନେଇ ଟ୍ୱିଟ୍ କରିଛନ୍ତି। ଆଶା କରିବା ସରଜମିନ ସ୍ତରରେ ଚାଷୀ କିଭଳି ଦୁଃଖରେ ଅଛି ତାକୁ ମନ୍ତ୍ରୀ ଦେଖିବେ। ଆମର ତ ପଲ୍ହାଘରେ ରେଡ଼ି ହେଲାନା, ପଲ୍ହା ପକାମୁ 2-4 ଦିନ, ବୋଲେ ଆମର ପଇସା ବି ଦରକାର, ଧାନଟା ନେଇଗଲେ ପଇସା କେନୁ ପାଇମୁ। ତ ଏସବୁ ଅବ୍ୟବସ୍ଥାରେ ସରକାର କାଁ କରି କରୁଛି, ଯେନ୍ଟା ବ୍ୟବସ୍ଥିତ ସ୍ଥିତି ଜାଣିଜାଣି ଭୁଲ କରୁଛନ୍ତି ସେମାନେ, ମନୀଷା ହାରାସ କରୁଛନ୍ତି ଚାଷୀକି। ଏମାନଙ୍କର ଗୋଟେ ମିଲ୍ ମାଲିକର ସାଙ୍ଗେ କେମିତି ସାଣ୍ଡ କାଣ୍ଡ ଫାଣ୍ଡ ଅଛି, ସେମାନେ ଆମକୁ ହଇରାଣ ହେଲେ ସେ ଆମର ଧାନଟା କେନ୍ତିକିରି କମତି ଯିବା, କାଣା ହେବା, ପଇସା ଖାଇବେ ସେମାନେ, ଏଇଟା ଧନ୍ଦା ତାଙ୍କର ଚାଲିଛି। ଆର ଦୁସରା କଥା କି, ଗୋଟେ ନିର୍ଲଜ୍ର ବି ଗୋଟେ ସୀମା ଥିସି। ଓଡ଼ିଶାରେ ଗୋଟେ ନିର୍ଲଜ୍ର ସରକାର ଚାଲିଛି, ଗୋଟେ ବ୍ୟକ୍ତି ଓଡ଼ିଶାକୁ ଘାଣ୍ଟୁଛନ୍, ବିଧାୟକମାନେ ଲାଚାର, ମନ୍ତ୍ରୀ ଲାଚାର ଏବଂ ମୁଖ୍ୟମନ୍ତ୍ରୀ ସୁଇଚନ୍। ଆଜି ଆମେ ପଚାରୁଛୁ ଯେ ମୁଇଁ ଗୋଟେ ଚାଷୀ, ମୋତେ ଜୁଲାଇ ମାସରୁ ସରକାର କହିଲେ ରେଜିଷ୍ଟ୍ରେସନ କର, ମୁଇଁ ରେଜିଷ୍ଟ୍ରେସନ କରିକିରି କହିଲି 15 ତାରିଖ ଦିନ ମୁଇଁ ଧାନ ବିକିବି, ଯେନ୍ଟାକି ଅବାସ୍ତବ କଥା ଆମକୁ ପ୍ରଶ୍ନ କଲେ ଆମେ ବି ଉତ୍ତର ବି ଦେଲୁ। କିନ୍ତୁ 15 ତାରିଖ ଦିନ ଯେତେବେଳେ ମୁଇଁ ଧାନ ବିକିବି ବୋଇଲି, ସରକାରଙ୍କର କାହିଁ ଅଧିକାର ଅଛି ଯେ ମୋତେ 15 ଡିସେମ୍ବର ଧାନ ବିକିବ ବୋଲିକରି ସେ କହୁଛନ୍। 15 ଡିସେମ୍ବର ଗୋଟେ ଟ୍ରିପ୍ ଧାନ ବିକିବି, 28 ଡିସେମ୍ବର ଗୋଟେ ଟ୍ରିପ୍ ଧାନ ବିକିବି, ଫେବୃଆରୀ ମାସରେ ମୁଇଁ ଧାନ ବିକିବି। ତ ସରକାର ଜାଣିବା କଥା ଯେ ସେଚାଞ୍ଚଳରେ କେନ୍ ପ୍ରକାରର ଚାଷ କରାଯାଏସି, ସେଚାଞ୍ଚଳର ବିକ୍ରି ବଟା କେନ୍ତା କରାଯାଏ। ଯିଏ ଧାନ କାଟିନି ତାକୁ ଟୋକନ, ଯିଏ କାଟିଛି ତାକୁ ମିଳିନି। ସେପଟେ ଆରମ୍ଭ ହେଲାଣି ଚାଷ ପାଇଁ ସଜବାଜ, ଏଭଳି ସ୍ଥିତିରେ କେମିତି ଋଣ ଶୁଝିବେ ଓ ପରିବାର ଚଳିବ ତାକୁ ନେଇ ଚିନ୍ତାରେ ଚାଷୀ। ସମ୍ବଲପୁରରୁ ଆସିଥିବା ଏ ଭିଜୁଆଲ୍ ହିଁ କହୁଛି ଟୋକନ ବ୍ୟବସ୍ଥାର ଅସଲି ଚିତ୍ର। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।